ନମସ୍କାର ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମସଲା ପରଟା। ମସଲା ପରଟା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ମସଲା ପରଟା କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ମୋର ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ଆସନ୍ତୁ ଦେଖିନେବା ମୋର ରେସିପି। ଦେଖନ୍ତୁ, ମୁଁ ଏଥିରେ କିଛି ଗୋଟେ ଜାଗାରେ କିଛି ଅଟା ନେଇଛି। ଏଇଥିରେ ମୁଁ ଗୋଟେ କପ୍ ଅଟା ନେଇଛି, ଏଇ କପ୍ରେ ମାପିକି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ନେଇପାରିବେ। ତା ପାଇଁ ଆବଶ୍ୟକତା ସାମଗ୍ରୀ ଗୁଡ଼ିକ ହେଉଛି, ଏଠି ନେଇଛି ମୁଁ ଚାଟ୍ ମସଲା, ଏଠି କିଛି ଧନିଆ ଗୁଣ୍ଡ, ଏଠି ନେଇଛି ମୁଁ ଗରମ ମସଲା ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ, କିଛି ଲୁଣ, ଆଉ ଏଠି ପୋଦିନା ଗୁଣ୍ଡ ମୋ ପାଖରେ ନାହିଁ। ମୁଁ ପୋଦିନା ପତ୍ରକୁ ବାଟିକି ରଖିଛି, ଆପଣ ଗୁଣ୍ଡ ନେଇପାରିବେ, ବଟା ବି ନେଇପାରିବେ, ଆଉ କିଛି ରିଫାଇନ୍ ତେଲ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ଆକୁ ଆମେ ଏବେ ଚକଟି ଦେବା, ସେଥିରେ କିଛି ଲୁଣ ଦେଇଦେବା, ତେଲ ଦେଇଦେବା। ଏମିତି ଗୋଟେ ଚାମଚ ତେଲ ଦେଇଦେଲେ ଦେଢ଼ ଚାମଚ, ଆମେ ଏମିତି ପାଣି ଦେଇ ଦଳି ନେବା ଡୋଭଟିକୁ। ଏବେ ଡୋଭଟି ପ୍ରସ୍ତୁତ ହୋଇଯାଇଛି, ଦେଖନ୍ତୁ ଏମିତି ନରମ ରହିଛି, ବେଶୀ ଟାଣ ରହିନି। ଆମେ ଏମିତି ଗୁଳା କରିନେବା ଏମିତି। ଆସନ୍ତୁ ଏବେ ଦେଖିବା ପରଟା କରିକି। ଦେଖନ୍ତୁ ଏମିତି ଆମେ ଏବେ ରୁଟିଟାକୁ ବେଲି ନେବା। ବେଲି ସାରିଲା ପରେ ତା ଦେହରେ ଟିକେ ଆମେ ପୋଦିନାକୁ ଦେଇଦେବା। ଦେଖନ୍ତୁ ପୋଦିନାକୁ ଏମିତି ଦେଇଦେବା। ଆମର ଯଦି ଗୁଣ୍ଡ ପୋଦିନା ଥାଆନ୍ତା ଆମେ ଗୁଣ୍ଡ ଦେଇଦେଇଥାନ୍ତେ। ଆମ କତିରେ ଯେହେତୁ ଗୁଣ୍ଡ ନାହିଁ ମୋ ପାଖରେ, ମୁଁ ବାଟିକି ପୋଦିନାକୁ ନେଇଛି। ଏବେ ଆମେ ପୋଦିନାକୁ ସବୁ ମାରି ନେଇଯାଇଛନ୍ତି। ଏବେ ଆମେ ତା ଦେହରେ ଲଙ୍କା ଗୁଣ୍ଡକୁ ଦେବା। ଲଙ୍କା ଗୁଣ୍ଡ ଦେଇଦେଲେ ତା ଦେହରେ ଗରମ ମସଲା ଗୁଣ୍ଡ ଦେବା, ତା ଦେହରେ ଚାଟ୍ ମସଲା ଦେବା, ଚାଟ୍ ମସଲା ଦେଲେ ଚଟପଟି ଲାଗିବ, ତା'ପରେ ଧନିଆ ଗୁଣ୍ଡ ଟିକେ ଦେବା, ତେଲ ମାରିଦେବା ଚାରିକଡ଼ ଟିକେ। ତାକୁ ଆମେ ଏମିତି ଦୁଇ ସାଇଡ୍ ଫୋଲ୍ଡ କରିଦେବା, ତା'ପରେ ଏମିତି ଫୋଲ୍ଡ କରିଦେବା। ଦେଖନ୍ତୁ ଏମିତି କରିଦେବା, ତା'ପରେ ତେଲ ମାରିଦେବା ଟିକେ। ଏମିତି ଆମେ ତେଲ ମାରିଦେବା, ତାକୁ ଆମେ ବେଲି ନେବା। ଦେଖନ୍ତୁ ପରଟାଟି ଆମର ହୋଇଯାଇଛି, ତା ଦେହରେ ମସଲା ଗୁଡ଼ାକ ସବୁ ସେଟ୍ ହୋଇଯାଇଛି। ତାୱା ଏବେ ତାତିଲାଣି, ଆମେ ପରଟାକୁ ଦେଇଦେବା, ଆଉ ଗୋଟେ ପରଟା ବନେଇ ନେବା ସେଇ ସମୟ ଭିତରେ। ଏବେ ଉଠେଇ ଦେବା, ଆଉ ଖଣ୍ଡେ ପରଟା ଆମେ ଏମିତି ହାତରେ ବି ତାକୁ କରିପାରିବା, ବେଶି ଘେସିକି ଚାରିଆଡ଼େ ଲଗାଇ ପାରିବା ଆମେ ଏମିତି। ଏବେ ପରଟାରେ ଆମେ ତେଲ ଦେଇଦେବା, ଦେଖନ୍ତୁ ଆମର ପରଟା ଟିକେ ପ୍ରସ୍ତୁତ ହୋଇଯାଇଛି। ଆଉ ଗୋଟେ ପରଟା ଆମେ କରିନେବା, ତା ଦେହରେ ଆମେ ଲଙ୍କା ଗୁଣ୍ଡକୁ ଏମିତି ଦେଇଦେବା, ପୁଣି ଗରମ ମସଲା ଗୁଣ୍ଡକୁ ଦେଇଦେବା, ଚାଟ୍ ମସଲାକୁ ଦେଇଦେବା, ଧନିଆ ପାଉଡ଼ର ଦେଇଦେବା, ଏମିତି ଆମେ ଫୋଲ୍ଡ କରିନେବା। ତା ଦେହରେ ଆମେ ତେଲ ଏମିତି ଲଗାଇଦେବା,
ଏମିତି ପୁଣି ଭାଙ୍ଗି ନେବା ପରଟାଟିକୁ। ଭାଙ୍ଗିକି ତେଲ ଦେଇଦେବା, ଏପଟ ସେପଟ କରିକି ଆମେ ତେଲ ଦେଇଦେବା। ଏବେ ଆମର ପରଟା, ତିନିଟା ପରଟା ମୁଁ କରିଦେଇଛି, ପରଟା ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ ପରଟା ଗୁଡ଼ିକ ହେଇ ଏମିତି ଆମର ପ୍ରସ୍ତୁତ ହୋଇଯାଇଛି। ଖାଇବାକୁ ବହୁତ ବଢ଼ିଆ ଲାଗିବ, ଥରେ ବି ଟ୍ରାଏ କରିକି ଦେଖନ୍ତୁ କେତେ ଟେଷ୍ଟ ଆସୁଛି, ତା'ପରେ ମୋତେ କମେଣ୍ଟ କରି ଜଣାନ୍ତୁ।